ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ଶିକ୍ଷାର ବିନ୍ଦୁକୁ। ଆଜିର ଏହି ଭିଡ଼ିଓଟି ଖାସ୍ ସେମାନଙ୍କ ପାଇଁ, ଯେଉଁମାନେ +2 ପରେ +3 ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ ନାମ ଲେଖାଇଛନ୍ତି ବା ଓଡ଼ିଆ ସାହିତ୍ୟର ଇତିହାସ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ସର୍ବମୋଟ 20ଟି ପ୍ରଶ୍ନର ଉତ୍ତର ଆଲୋଚନା କରିବି। ଓଡ଼ିଆ ଭାଷା ଓ ସାହିତ୍ୟର ଛାତ୍ରଛାତ୍ରୀ ହିସାବରେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ବିଷୟରେ ଜାଣିବା ନିହାତି ଆବଶ୍ୟକ। ତେଣୁ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ କିଏ? ଏହାର ଉତ୍ତର ହେଉଛି ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ। ପ୍ରଥମ ବିଦେଶୀ ଲୋକସାହିତ୍ୟ ସଂଗ୍ରାହକ କିଏ? ଏହାର ଉତ୍ତର ହେଉଛି ଜନ୍ ବିମ୍ସ। ପ୍ରଥମ ଲୋକଗୀତ ସଂଗ୍ରାହକ କିଏ? ଏହାର ଉତ୍ତର ହେଉଛି ଚକ୍ରଧର ମହାପାତ୍ର। ପ୍ରଥମ ଲୋକ ସାହିତ୍ୟ ଗବେଷକ କିଏ? ଏହାର ଉତ୍ତର ହେଉଛି ଡକ୍ଟର କୁଞ୍ଜବିହାରୀ ଦାସ। ପ୍ରଥମ ଲୋକ କାହାଣୀ ସଂଗ୍ରାହକ କିଏ? ଏହାର ଉତ୍ତର ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ। ପ୍ରଥମ ଓଡ଼ିଆ ଅଭିଧାନ କ'ଣ? ଏହାର ଉତ୍ତର ହେଉଛି ଗୀତା ଅଭିଧାନ। ଏହା ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ହୋଇଥିଲା। ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ କେଉଁଟି? ଏହାର ଉତ୍ତର ହେଉଛି ସୌଦାବିନୀ। ଏହା ରାମଶଙ୍କର ରାୟଙ୍କ ଦ୍ୱାରା ଲିଖିତ ହୋଇଥିଲା। ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ କେଉଁଟି? ଏହାର ଉତ୍ତର ହେଉଛି ପଦ୍ମମାଳୀ। ଏହା ଉମେଶ ଚନ୍ଦ୍ର ସରକାରଙ୍କ ଦ୍ୱାରା 1888 ମସିହାରେ ପ୍ରକାଶ ହୋଇଥିଲା। ପ୍ରଥମ ବୈଜ୍ଞାନିକ ଉପନ୍ୟାସ କେଉଁଟି? ଏହାର ଉତ୍ତର ହେଉଛି ପୃଥିବୀ ବାହାରେ ମଣିଷ। ଏହା ଗୋକୁଳାନନ୍ଦ ମହାପାତ୍ରଙ୍କ ଦ୍ୱାରା ଲିଖିତ ହୋଇଥିଲା। ପ୍ରଥମ ଆଦିବାସୀ ଜୀବନ ଭିତ୍ତିକ ଉପନ୍ୟାସ କେଉଁଟି? ଏହାର ଉତ୍ତର ହେଉଛି ଭୀମ ଭୂୟାଁ। ଏହା ଗୋପାଳ ବଲ୍ଲଭ ଦାସଙ୍କର। ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ କେଉଁଟି? ଏହାର ଉତ୍ତର ହେଉଛି ମନେ ମନେ। ଏହା ବୈଷ୍ଣବ ଚରଣ ଦାସଙ୍କ ଦ୍ୱାରା ଲିଖିତ। ପ୍ରଥମ ରାଜନୈତିକ ଉପନ୍ୟାସ କେଉଁଟି? ଏହାର ଉତ୍ତର ହେଉଛି ପ୍ରତିଭା। ଏହା ହରେକୃଷ୍ଣ ମହତାବଙ୍କ ଦ୍ୱାରା ଲିଖିତ। ପ୍ରଥମ ଗୋଇନ୍ଦା ଉପନ୍ୟାସ କେଉଁଟି? ଏହାର ଉତ୍ତର ହେଉଛି ନରବଳି। ଏହା ଚନ୍ଦ୍ରମଣି ଦାସଙ୍କ ଦ୍ୱାରା ଲିଖିତ। ପ୍ରଥମ ଯୌଥ ଉପନ୍ୟାସ କେଉଁଟି? ଏହାର ଉତ୍ତର ହେଉଛି ବାସନ୍ତୀ। ପ୍ରଥମ ମଣିଷ ଚରିତ୍ରବିହୀନ ଉପନ୍ୟାସ କେଉଁଟି? ଏହାର ଉତ୍ତର ହେଉଛି ସ୍ଥାବର ଜଙ୍ଗମ। ଏହା କୈଳାସ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ। ପ୍ରଥମ ପୌରାଣିକ ଉପନ୍ୟାସ କେଉଁଟି? ଏହାର ଉତ୍ତର ହେଉଛି ସତ୍ୟବତୀ। ଏହା କାହ୍ନୁଚରଣ ମହାନ୍ତିଙ୍କ ଦ୍ୱାରା ଲିଖିତ। ପ୍ରଥମ ନାୟିକା ବିହୀନ ଉପନ୍ୟାସ କେଉଁଟି? ଏହାର ଉତ୍ତର ହେଉଛି ଚିତ୍ରଗ୍ରୀବ। ଏହା ସଚ୍ଚିଦାନନ୍ଦ ରାଉତରାୟଙ୍କର ଦ୍ୱାରା ଲିଖିତ। ପ୍ରଥମ ନାଟକ କେଉଁଟି? ଏହାର ଉତ୍ତର ହେଉଛି ବାବାଜୀ। ଏହା ଜଗମୋହନ ଲାଲାଙ୍କ ଦ୍ୱାରା ଲିଖିତ। ପ୍ରଥମ ରାଜନୈତିକ ନାଟକ କେଉଁଟି? ଏହାର ଉତ୍ତର ହେଉଛି ପରକଲମ। ଏହା ଗୋପାଳ ଚୋଟରାୟଙ୍କ ଦ୍ୱାରା ଲିଖିତ। ପ୍ରଥମ ଫ୍ରିଜ୍ ଧର୍ମୀ ନାଟକ କ'ଣ? ଏହାର ଉତ୍ତର ହେଉଛି ଶବବାହକମାନେ। ଏହା ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ। ତ ଆଜି ପାଇଁ ଏତିକି ବନ୍ଧୁଗଣ। ଦେଖାହବ ଆଗାମୀ ଭିଡ଼ିଓରେ ଏବଂ ଆଉ କିଛି ପ୍ରଶ୍ନର ଏହିପରି ଆଉ କିଛି ପ୍ରଶ୍ନର ଉତ୍ତର ସହ ମୁଁ ଆପଣମାନଙ୍କ ପାଇଁ ଆସିବି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।